सर्वश्रेष्ठ भारते च उत्कल सुतः उत्कलस्य समवेश कपि नास्ति महीपते जहाँ नहीं भारते तहाँ नहीं मरते जहाँ नहीं मोर उत्कले तहाँ नहीं मुनि मंडल सज्जन वृंद योगी मुनि ऋषि साधक कवि लेखक सुरवीरଙ୍କର जन्मभूमि ଏହି ଭାରତବର୍ଷ प्रति ଯୁଗରେ ଏହି ପୁଣ୍ୟ ଭୂମି प्रभु परमात्मा निराकार साकार होई देशग्रहण करନ୍ତି भारत भूमि उत्कलର मर्यादा ହେଉଛି ସ୍ୱତନ୍ତ୍ର जगतର नाथ भुवन प्रसिद्ध रथଯାତ୍ରା ସମ୍ମାନିତ ହୁଏ ଏହି ସେହି ପବିତ୍ର ମାଟି ଆମ ଉତ୍କଳ କିମ୍ବା ଓଡ଼ିଶା ହାଡ଼ଭଙ୍ଗା ସ୍ଥିତ ସତେ ଯେପରି ଏହି ଶିମିଳିପାଳର ସବୁଜ ବନାନୀ ମଧ୍ୟରୁ ମାଡ଼ି ଆସି ଚତୁର୍ଦିଗରେ ଆଚ୍ଛାଦିତ ହୋଇଅଛି। ସୂର୍ଯ୍ୟଙ୍କର ଉତ୍ତପ୍ତ କିରଣ ଶରୀରରେ ଚନ୍ଦନ ବୋଳି ହେଲା ପ୍ରାୟ ବୋଧ ହେଉଛି। ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜି ଆମେ ପାଳନ କରିବାକୁ ଯାଉଛୁ ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ। ଅନେକ ଆନନ୍ଦ ଓ ଉଦ୍ଦୀପନା ଏହି କୋମଳମତି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରେ ଏବଂ ସର୍ବୋପରି ଏ ଗ୍ରାମର ଗ୍ରାମବାସୀମାନଙ୍କ ମଧ୍ୟରେ ଏହି ବିଦ୍ୟାଳୟ ଏ ଅଞ୍ଚଳର ଜନ୍ମଲାଭ କରେ 1963 ମସିହାରେ। ସେବେଠାରୁ ଏହି ବିଦ୍ୟାଳୟ 52 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ଏ ଅଞ୍ଚଳର କେତେଜଣ ଯୁବଜନ୍ମା ମହାପୁରୁଷଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଝାଟି ମାଟିର ଶରୀର ଧାରଣ କରି ଜନ୍ମ ନିଏ ବଣିଆବସା ପ୍ରାଥମିକ ବିଦ୍ୟାଳୟ, ତତ୍ପରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। କେତେ ବର୍ଷର ଅତିକ୍ରମ ପରେ 2010 ମସିହାରେ ଏହା ଉଚ୍ଚ ବିଦ୍ୟାଳୟରେ ରୂପାନ୍ତରିତ ହୁଏ। ସମୟକ୍ରମେ ସେବେଠାରୁ ବିଦ୍ୟାଳୟର ରୂପରେଖ ପରିବର୍ତ୍ତନ ହୁଏ। ସ୍ଥାୟୀ କୋଠାଘର ସାଙ୍ଗକୁ ବିଦ୍ୟୁତକରଣ, ବୋରିଂରେ ଖନନ କରି ବିଶୁଦ୍ଧ ପାଣି ପାଚେରୀ ସାଙ୍ଗକୁ ମୋ ଝିଅଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ ବ୍ୟବସ୍ଥା ଇତ୍ୟାଦି ବିଦ୍ୟାଳୟକୁ ନୂତନ ରୂପରେଖ ଦେଇଅଛି। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ସେହି ଦିନଟି ଆମ ପାଖରେ ପହଞ୍ଚି ଯାଇଛି। ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଦେଖିଥିବା ସ୍ୱପ୍ନ ଆମର ସାକାର ହୋଇଛି। ଅତିଥିମାନେ ମଞ୍ଚରେ ଥିବେ, ପିଲାମାନେ ଉତ୍ସୁକତାର ସହ ଚାହିଁ ବସିଥିବେ ତାଙ୍କ କରକମଳରୁ ପୁରସ୍କାର ଗ୍ରହଣ କରିବା ପାଇଁ। ଶ୍ୟାମଳ ସବୁଜିମା ବନାନୀ ଭିତରେ ଗ୍ରାମର ପଥମାର୍ଗରେ ଗଢ଼ି ଉଠିଛି ଆମର ଏହି ବିଦ୍ୟାମନ୍ଦିର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ବଣିଆବସା। ଏହା ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦାଠାରୁ 50 କିମି ଦୂରରେ ଅବସ୍ଥିତ, ଯାହାକି ଶିମିଳିପାଳ ପାଦଦେଶରେ ଶିକ୍ଷାଦାନରୁ ବଞ୍ଚିତ ହେଲେ। କରୋନା ତାଣ୍ଡବ କମିବା ପରେ ବିଦ୍ୟାଳୟର ଶିକ୍ଷାବର୍ଷ ଆରମ୍ଭ ହୁଏ ଅପ୍ରେଲ ମାସ 1 ତାରିଖରେ। ସେହିଦିନ ଉତ୍କଳ ଦିବସ ପାଳନ କରି ବର୍ଷକୁ ଶୁଭାରମ୍ଭ ଦିଆଯାଏ। ବିନା ପରୀକ୍ଷାରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶ୍ରେଣୀ ଉତ୍ତୀର୍ଣ୍ଣ କରାଯାଏ। ସରକାରଙ୍କ ସମୟ ନିର୍ଘଣ୍ଟ ଅନୁସାରେ ପ୍ରତ୍ୟେକ ଶ୍ରେଣୀରେ ପାଠ ପଢ଼ାଯାଏ। ପାଠପଢ଼ା ସମୟରେ ଶିକ୍ଷଣ ସାମଗ୍ରୀର ବ୍ୟବହାର ସହିତ ବିଭିନ୍ନ କାର୍ଯ୍ୟରେ ପିଲାମାନଙ୍କୁ ନିୟୋଜିତ କରାଯାଏ। ଗତ 2 ବର୍ଷର ଦକ୍ଷତାର ଅନଗ୍ରସରତାକୁ ଭରଣା କରିବା ପାଇଁ ସରକାରଙ୍କ ତରଫରୁ ନିଆଯାଇଥିବା ଶିକ୍ଷଣ ପରିପୂରଣ କାର୍ଯ୍ୟ ବା LRPକୁ ସଠିକ ପାଇଁ ଚେଷ୍ଟା କରିଛୁ। ଏ ବର୍ଷ ପାଇଁ ଆମ ବିଦ୍ୟାଳୟରେ ଭାଷାରେ 65%, ଗଣିତରେ 70%, ବିଜ୍ଞାନରେ 75%, ଇଂରାଜୀରେ 65% ଓ ସାମାଜିକ ବିଜ୍ଞାନରେ 70% ହାରାହାରି ପରୀକ୍ଷାଫଳ ହୋଇଥିଲା। ଏଥିସହିତ ବିଦ୍ୟାଳୟରେ ଯୋଡ଼ି ଯାଇଛି FLN କାର୍ଯ୍ୟକ୍ରମ, ହାଉସ ଗଠନ, କ୍ଲବ ଗଠନ, ଇକୋ କ୍ଲବ, ଏନର୍ଜି କ୍ଲବ ଏବଂ ବିଦ୍ୟା ପ୍ରବେଶକୁ ମଧ୍ୟ ସୁଚାରୁ ରୂପେ ପାଳନ କରାଯାଇଛି। ଏହି ସବୁ କାର୍ଯ୍ୟକ୍ରମର ସଫଳତା ଅଭିଭାବକ ମଧ୍ୟରେ ଆଲୋଚନା କରାଯାଇଥିଲା। ସରକାରୀ ନିୟମ ଅନୁସାରେ ମଧ୍ୟାହ୍ନ ଭୋଜନ ଠିକ୍ ଭାବରେ ପିଲାଙ୍କୁ ପରଷାଯାଏ। ପିଲାମାନେ ଆଗେଇ ଚାଲିଛୁ। ଆମର ସ୍ୱପ୍ନ ଏହି ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଠିକ୍ ଭାବେ ପଢ଼ିପାରୁଥିବେ ଓ ଲେଖିପାରୁଥିବେ। ବିଦ୍ୟା ମହାମିତ, ବିଦ୍ୟା ମହାବଳ, ବିଦ୍ୟା ଅଟେ ମହାଧନ, ଜଗତେ ବିଜ୍ଞାନ ଲଭେ ସମ୍ମାନ, ମୂର୍ଖ ପାଏ ଅପମାନ। ଦ୍ୱିତୀୟରେ ପ୍ରତିଦିନ ବିଦ୍ୟାଳୟକୁ ପ୍ରତିଦିନ ପିତାମାତାଙ୍କୁ ପ୍ରଣାମ କରୁଛି। ସରବେ ରାଇଜେ ନାହିଁ କାହାରି ଆଶିଷ, ଶାଖା ଲେଖାଥିଲା ବିପଦ କରିବା ପାଇଁ। ଗୁରୁଜନ ଆମକୁ ସମ୍ମାନ ଜଣାଉଥିବେ, ଗୁରୁଜନମାନଙ୍କୁ ସମ୍ମାନ ଜଣାଉଥିବେ, ନିଜ ଦେହର ଯତ୍ନ ନିଜେ ନେଇପାରୁଥିବେ।
ସୃଷ୍ଟି କରୁଛି। ମୋଟ 10ଟି ଶ୍ରେଣୀରୁ 7ଟି ମାତ୍ର ଶ୍ରେଣୀଗୃହ ଅଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟ କରିବା ପାଇଁ ଏକ ସ୍ଥାୟୀ ମଞ୍ଚର ଆବଶ୍ୟକତା ଅଛି। ପିଲାମାନଙ୍କର ଭୋଜନ ପାଇଁ ଗୋଟିଏ ସ୍ଥାୟୀ ଗୃହର ଆବଶ୍ୟକତା ଅଛି। ସ୍ପୋର୍ଟସ ରୁମର ଆବଶ୍ୟକତା ଅଛି। ରୋଷେଇ ଗୃହର ମରାମତିର ଆବଶ୍ୟକତା ସହିତ ବିଦ୍ୟାଳୟକୁ ପୁନର୍ବାର ସୁନ୍ଦର କରିବା ପାଇଁ ବାହାର ଭିତର ରଙ୍ଗର ଆବଶ୍ୟକତା ରହିଛି। ଭଲ ବଗିଚାର ଅଭାବ ଅଛି। ତତ୍ ସହିତ ଜଣେ ପିଅନ, ସିପିଜେଡ୍, ହିନ୍ଦୀ ଶିକ୍ଷକଙ୍କର ଆବଶ୍ୟକତା